ନାଲି ପାଣି ପିଇକି ଗାଡି ଚଲେଇବନି ଆଜ୍ଞା ଆଉ ଆଉ ହବନି ଆଜି ଠୁ ଯାହା କହିବାକୁ ଯାଇଲେ ହେଲା ଚିତ୍ରଗୁପ୍ତ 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 ପ୍ରଭୁ ଏ ଲୋକ ଏତେ ଜଲ୍ଦି ଆସିଲା କାହିଁକି ହେଲମେଟ ପିନ୍ଧି ନାହାନ୍ତି ବୋଲି ଆଉ ଆଉ ସେ ଯୋଉ ଦି ଜଣ ମଦ ପିଇ ଯାଉଥିଲେ ସିଏ କାହିଁ ଆସିଲେ ମଦ ପିଇଛନ୍ତି ମାନେ ଗୁରୁତର ଅପରାଧ କରିଛନ୍ତି ପ୍ରଭୁ ତାଙ୍କୁ ଜଲ୍ଦି ନିଅନ୍ତୁ ନା ପ୍ରଭୁ ନା ଆରେ ତମେ ବଞ୍ଚିବାକୁ ଚାହୁଁଛ ଆଜ୍ଞା ମୁଁ ବଞ୍ଚିବାକୁ ଚାହୁଁଛି ଆଜିଠୁ ଭୁଲ କାମ କରିଛି କାଲିଠୁ ସବୁ ଠିକ କାମ କରିବି ହେଲମେଟ ନେଇକି ଆସିବୁ ଆଉ ମୋବାଇଲରେ କଥା ହେବୁ ନାହିଁ ସଡକ ଜୀବନ ରକ୍ଷା ଆଉ ନାଲି ପାଣି ପିଇକି ଗାଡି ଚଲେଇବନି ଆଜ୍ଞା ଆଉ ଆଉ ହବନି ଆଜିଠୁ ଯାହା କହିବାକୁ ଯାଇଲେ ହେଲା ଦେଖ ଟିକେ ଚିତ୍ରଗୁପ୍ତ ଦେଖ ଦେଖ ପୁଅଙ୍କର ଅନେକ ଦିନ ଅଛି ସିଟ୍ ବେଲ୍ଟ ଯେହେତୁ ପିନ୍ଧିଛନ୍ତି ନିୟମ ମାନି ଗାଡି ଚଲାଉଛନ୍ତି ପ୍ରଭୁଙ୍କୁ ଆଶୀର୍ବାଦ କରନ୍ତୁ ଏଇ ଭାଇଙ୍କ ଭଳି ସମସ୍ତେ ସଡକ ସୁରକ୍ଷା ନିୟମ ମାନନ୍ତୁ ନିଜେ ସୁରକ୍ଷିତ ନିଅନ୍ତୁ ନିଜ ପରିବାର ଲୋକଙ୍କ ପାଇଁ ସୁରକ୍ଷାର ବାଟ ତିଆରି କରନ୍ତୁ ଯେଉଁଭଳି ଭାବରେ ଦିନକୁ ଦିନ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି ସେଇଥିପାଇଁ ଆମର ମୃତ୍ୟୁ ଘଟୁଛି ଏବଂ ଆମର ମୃତ୍ୟୁ ଘଟିବାରୁ ଆମେ ଜମପୁରରେ ଅଳ୍ପ ବୟସରେ ବା ଆମର ବୟସ ନ ହୋଇଯାଇ ପହଞ୍ଚୁଛି ଯାହାଫଳରେ ଜମପୁରରେ ଦୁର୍ଘଟଣା ଜନିତ ମୃତ୍ୟୁ ଲୋକଙ୍କ ସଂଖ୍ୟା ବଢିବାରେ ଲାଗିଛି ଯାହା ପାଇଁ ଆଜି ଜମ ଆଉ ଚିତ୍ରଗୁପ୍ତ ଚିନ୍ତାରେ ମର୍ତ୍ୟ ମଣ୍ଡଳକୁ ଆସିଛନ୍ତି ଏବଂ ଦେଖିବାକୁ ପାଉଛନ୍ତି ଲୋକମାନେ ଏଠି ଜାଣିଶୁଣି ନିଜ ଜୀବନ ନିଜ ହାତରେ ହରଉଛନ୍ତି ସିଟ୍ ବେଲ୍ଟ ଲଗାଉନାହାନ୍ତି ଗାଡି ଚଲାଉଛନ୍ତି ମଦ୍ୟପାନ କରି ଗାଡି ଚଲାଉଛନ୍ତି ନିଶା ସେବନ କରି ଗାଡି ଚଲାଉଛନ୍ତି ରୋଡରେ ଥିବା ସଙ୍କେତକୁ ନ ମାନି ଗାଡି ଚଲାଉଛନ୍ତି ଯେଉଁମାନେ ବାଇକ୍ରେ ଯାତାୟତ କରୁଛନ୍ତି ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି ଯାହାଫଳରେ ତାଙ୍କର ମୃତ୍ୟୁ ଘଟୁଛି ଆଉ ସବୁଠୁ ବେଶୀ ମୃତ୍ୟୁ ଘଟିବାର କାରଣ ପାଲଟିଛି ଆମେମାନେ ଗାଡି ଚଲାଇବା ସମୟରେ ମୋବାଇଲ ବ୍ୟବହାର କରୁଛନ୍ତି ମୋବାଇଲ ବ୍ୟବହାର ନ କଲେ ବି ବ୍ଲୁଟୁଥ ଇୟରକଡ୍ ବ୍ୟବହାର ଫଳରେ ଆମେମାନେ ଯେତେବେଳେ ଗାଡି ଚାଳନ କରି ଯାଉଛନ୍ତି ଅନ୍ୟମନସ୍କ ରହୁଛନ୍ତି ଯେଉଁଥିପାଇଁ ଆମର ପ୍ରାଣହାନି ଘଟୁଛି ଏବଂ ଆମେ ଜମପୁରକୁ ଯାତ୍ରା କରୁଛେ ସେଠି ଜମ ଚିତ୍ରଗୁପ୍ତକୁ ଯେତେବେଳେ ପଚାରୁଛନ୍ତି ଚିତ୍ରଗୁପ୍ତ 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 ପ୍ରଭୁ ଏ ଲୋକ ଏତେ ଜଲ୍ଦି ଆସିଲା କାହିଁକି ହେଲମେଟ ପିନ୍ଧି ନାହାନ୍ତି ବୋଲି ଆଉ ଆଉ ସେ ଯୋଉ ଦି ଜଣ ମଦ ପିଇ ଯାଉଥିଲେ ସିଏ କାହିଁ ଆସିଲେ ମଦ ପିଇଛନ୍ତି ମାନେ ଗୁରୁତର ଅପରାଧ କରିଛନ୍ତି ପ୍ରଭୁ ତାଙ୍କୁ ଜଲ୍ଦି ନିଅନ୍ତୁ ଏଇଭଳି ଭାବରେ ଯଦି ଆମେ ସଡକ ସୁରକ୍ଷା ନିୟମ ନ ମାନିବା ନିଶ୍ଚୟ ଆମେ ଆମର ବୟସ ଥାଇ ଆମ ପ୍ରାଣ ହରେଇବା ତେଣୁ କରି ସଡକ ସୁରକ୍ଷା ନିୟମ ମାନନ୍ତୁ ନିଜ ଜୀବନ ନିଜେ ସୁରକ୍ଷିତ ରଖନ୍ତୁ ସେଫ୍ଟି ଇଜ୍ ନଟ୍ ଜଷ୍ଟ ଏ ସ୍ଲୋଗାନ୍ ଇଟ୍ସ ଏ ୱେ ଅଫ୍ ଲାଇଫ୍ ସଡକ ସୁରକ୍ଷା ନିୟମକୁ କେବଳ ସ୍ଲୋଗାନରେ ରଖିବା ସାର୍ଥକତା ନୁହଁ ଆକୁ ଯଦି ଆମେ ଦୈନିକ ଦିନ ଜୀବନରେ ଲଗେଇବା ତାହେଲେ ନିଶ୍ଚୟ ଆମେ ସୁରକ୍ଷିତ ରହିବା ଏବଂ ଆମର ଦୁର୍ଘଟଣା ହାରକୁ ରୋକାଯାଇପାରିବ ବଢୁଥିବା ଦୁର୍ଘଟଣା ହାରକୁ ରୋକାଯାଇପାରିବ ସଡକ ସୁରକ୍ଷା ସପ୍ତାହ ପାଳନ ହେଉଛି ସେଥିପାଇଁ ଯେଉଁ ଆୟୋଜକ କମିଟି ଏକ ପବ୍ଲିକ ୱେଲଫେୟାର ସୋସାଇଟି ଚୌଦ୍ୱାର ଏହାକୁ ଆୟୋଜନ କରିଛନ୍ତି ମୁଁ ଧନ୍ୟବାଦ ଜ୍ଞାପନ କରିବି ଏକ ମହା ଏବଂ ମହତ କାର୍ଯ୍ୟ ଆପଣମାନେ ହାତକୁ ନେଇଛନ୍ତି ଏବଂ ସକାଳ ପାଖରୁ ଏହା ପ୍ରୟାସ ଜାରି ରଖିଛନ୍ତି ଏବଂ ବିଭିନ୍ନ ସଂଗଠନର ଲୋକ ଆପଣଙ୍କ ସାଙ୍ଗରେ ମଧ୍ୟ ଯୋଡ଼ି ହୋଇଛନ୍ତି ଲୋକଙ୍କ ପାଇଁ ଏକ ସାମାଜିକ ବାର୍ତ୍ତା ଏବଂ ସୁରକ୍ଷାର ବାର୍ତ୍ତା ଆପଣମାନେ ପ୍ରଦାନ କରୁଛନ୍ତି